ହ୍ରାସ ପାଇବ ସ୍କୁଲ ଡ୍ରପ୍ ଆଉଟ୍ ହାର, ଆଉ ଅଧାରୁ ପାଠ ଛାଡ଼ିବେନି ଜନଜାତି ସମ୍ପ୍ରଦାୟର ଛାତ୍ରଛାତ୍ରୀ। ଅନୁସୂଚିତ ଜନଜାତିର ପିଲାଙ୍କ ପାଇଁ ମୋହନ ସରକାରଙ୍କ ଶହୀଦ ମାଧୋ ସିଂ ହାତଖର୍ଚ୍ଚ ଯୋଜନା। ପାଠପଢ଼ା ପାଇଁ ମିଳିବ ଆର୍ଥିକ ପ୍ରୋତ୍ସାହନ ରାଶି। ଉପକୃତ ହେବେ 3 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। କ'ଣ ଏହି ଯୋଜନା, କିପରି ମିଳିବ ଯୋଜନାର ଲାଭ, ଦେଖନ୍ତୁ ଏଥରର ଲୋକକଲ୍ୟାଣ ଶନିବାର ରାତି 10:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।